ପରମ୍ପ୍ରେମ ଶିଶି ଠାକୁର ମୋର ଜଗଜନନୀ ଶିଶି ଲକ୍ଷ୍ମୀମା ପରମ ପୂଜ ପା ଶିଶି ବରଦା ପରମ୍ ପୂଜ ପାଦା ଆଜିର ଭରସା ଆଚାର୍ଯ୍ୟ ଦେବୀ ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟିପୂର୍ଣ୍ଣ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶିଶି ଠାକୁରଙ୍କର ନିଜ ଜୀବନର ଏକ ଦିବ୍ୟ ଘଟଣା ମା ଦୁର୍ଗାଙ୍କୁ ନେଇ ମାଙ୍କର ଶରଣ ନେଲେ ହିଁ ମଣିଷ ଅଭୟ ହୋଇପାରେ ଶିଶି ଠାକୁର ଅନୁକୂଳ ଚନ୍ଦ୍ର ଜୀବନର ଏକ ଦିବ୍ୟ ଘଟଣା ଦିନେ ରାତିରେ ସେ ସ୍ୱପ୍ନ ଦେଖୁଥିଲେ ଯେ ଗୋଟିଏ ଝିଅ ତାଙ୍କ ନିକଟକୁ ଆସିଛି ଏବଂ ନାନା ରକମର ଅଙ୍ଗଭଙ୍ଗୀ କରି ଓ କଥା କହି ତାଙ୍କୁ ଅସତ୍ ପଥରେ ପଲ୍ଲବ୍ଧ କରିବାକୁ ଚାହୁଁଛି ଶିଶି ଠାକୁର ସେହି ଝିଅଟିକୁ ଚାଲିଯିବା ପାଇଁ କହିଲେ ମାତ୍ର ସେ ନନ୍ଦର ଛଡ଼ା ବା ସେ ଛାଡ଼ିବାର ଆଉ ନାହିଁ ଆଗେଇ ଆସିବାକୁ ଚାହୁଁଛି ସେତେବେଳେ ଶିଶି ଠାକୁର ସ୍ୱୟଂ ଜନନୀ ଦେବୀଙ୍କୁ ସ୍ମରଣ କରି ମା ବୋଲି ଆକୁଳ ସ୍ୱରରେ ଡାକି ଉଠିଲେ ସଙ୍ଗେ ସଙ୍ଗେ ମାତା ମନମୋହିନୀ ଦେବୀ ସେଠାରେ ଆବିର୍ଭୂତ ହେଲେ ତାଙ୍କୁ ଦେଖି ସେଇ ଝିଅଟି ପଳାଇଗଲା ଏହି କଥାଟି କ'ଣ ଶିକ୍ଷା ଦିଏ ମାଆ ଉପରେ ଟାଣ ରହିଲେ ତଥାକଥିତ କାମନା ବାସନାର ପ୍ରଲୋଭନରେ ପଡ଼ି ଅଣନିଶ୍ୱାସୀ ହେବାକୁ ପଡ଼େନା ଚରମ ପରୀକ୍ଷାରେ ପଡ଼ିଲେ ବି ସନ୍ତାନ ଯଦି ଯେତେବେଳେ ମାଙ୍କର ସ୍ନେହ ମଧୁର ବରାଭୟ ମୁଖଟିକୁ ସ୍ମରଣରେ ରଖିପାରେ ତାହେଲେ ହୁଏ ତ ସେ ଚରମ ପରୀକ୍ଷାର ଶୋଭନୀୟ ଆକର୍ଷଣକୁ ମୁହୂର୍ତ୍ତ ମଧ୍ୟରେ ଦୂରେଇ ଦେଇପାରେ ମା ସେତେବେଳେ ସନ୍ତାନ ନିକଟରେ ହୋଇଉଠନ୍ତି ଅସତ୍ର ବିରୁଦ୍ଧରେ ଦୁର୍ଘ ସ୍ୱରୂପ ସେଥିପାଇଁ ସେ ଦୁର୍ଗା ନାମରେ ଅଭିହିତ ଥରେ ବିଜୟା ଉପଲକ୍ଷେ ପ୍ରଦତ୍ତବାଣୀରେ ଶିଶ୍ରୀ ଠାକୁର କହୁଛନ୍ତି ଏଇ ମା ମୋର ଏପରି ଐଶ୍ୱର୍ଯ୍ୟଶାଳୀନୀ ଦଶପ୍ରହରିଣୀ ଯାହାଙ୍କଠାରେ ଅଚ୍ୟୁତ ଆନତି ହିଁ ମୋର ଦୁର୍ଗ ସେଇ ଆନତିର ମଧ୍ୟ ଦେଇ ଶିଷ୍ଟଯା ତାକୁ ସହତ ଅସୁଷ୍ଟୁ କରି ଅସତ୍ କୁମୋଚନ କରି ତୋଳିବ ଦୁର୍ଗା ପୂଜା ଶରତଳରେ ହୁଏ ବୋଲି ମା' ଦୁର୍ଗାଙ୍କର ଆଉ ଏକ ନାମ ଶରଦା ଥରେ ବାଣୀ ପ୍ରଦାନ ପୂର୍ବରୁ ଶାରଦା କଥାର ଅର୍ଥ ଜାଣିବାକୁ ଚାହିଁଲେ କୁହାଗଲା ଶରତ କାଳରେ ପୂଜା ହୁଏ ବୋଲି ସେ ଶରଦା କିନ୍ତୁ କାରଣ ପୁରୁଷ ଯିଏ ସିଏ କେବଳ ଶ୍ରଦ୍ଧାର୍ଥ ଶୁଣି ତୃପ୍ତ ନୁହଁନ୍ତି ସିଏ ବିଷୟର ମୂଳ କାରଣକୁ ଧରି ଶିଖାନ୍ତି ତେଣୁ ପୁଣି ପଚାରିଲେ କେଉଁ ଧାତୁରୁ ହୋଇଛି ଅଭିଧାନ ଦେଖି କୁହାଗଲା ଅଭିଧାନ ଦେଖ କୁହାଗଲା ଶରଦା ବା ଶରତ ଆସିଛି ଶୃ ଧାତୁରୁ ଅର୍ଥ ବଧ ଓ ହିଂସା ଶୁଣି ଶିଶି ଠାକୁର ଆଶ୍ୱସ୍ତ ହେଲେ କ୍ଷୀଣ ହସି କହିଲେ ସେଇ ତ ଠିକ୍ ହୋଇଛି ସେ ଅଶାନ୍ତିରଧୀ ପ୍ରଚଣ୍ଡା ହିଂସାତ୍ମକ ଯା କିଛିକୁ ନିହତ କରି ସେ ରକ୍ଷାକୁ ସମୃଦ୍ଧ କରି ତଳନ୍ତି ଦୁର୍ଗାଙ୍କର ଧ୍ୟାନ ମନ୍ତ୍ରରେ ବି ଆମେ ଅଷ୍ଟଶକ୍ତି କଥା ପାଉ ଉଗ୍ରଚଣ୍ଡା ପ୍ରଚଣ୍ଡା ଚଣ୍ଡଗ୍ରା ଚଣ୍ଡ ନାୟିକା ଚଣ୍ଡା ଚଣ୍ଡବତୀ ଚଣ୍ଡରୂପା ଅତି ଚଣ୍ଡିକା ଏହିସବୁ ଗୁଡ଼ିକ ହିଁ ହେଲା ଅସଦ୍ ବିରୁଦ୍ଧରେ ମହାପରାକ୍ରମୀ ଶକ୍ତି ମାଆଙ୍କର ଶାରଦା ନାମର ସାର୍ଥକତା ଏଇଠାରେ ହିଁ ଅଶତ୍ର ବିରୁଦ୍ଧରେ ମାଆ ଯେପରି ପ୍ରଚଣ୍ଡା ନିଜ ସନ୍ତାନ ନିକଟରେ ସେ ବି ସେପରି ଆନନ୍ଦମୟୀ ମାଙ୍କୁ ଦେଖିଲେ ଶିଶୁ ଆନନ୍ଦରେ ଡଗମଗ ହୋଇଉଠେ ମା ଯଦି ମାରନ୍ତି ତାହେଲେ ଶିଶୁ କାନ୍ଦି ପୁଣି ସେଇ ମାଆ ପାଖକୁ ଯାଏ ସେ ଜଣେ ଯେ ତା'ର ସବୁ ଜାଳାର ଉପଶମ ସେଇଠାରେ ହିଁ ହେବ ମାତୃଭାବ ମାତୃସ୍ନେହ ପ୍ରତିଟି ଜୀବନକୁ ହିଁ ନନ୍ଦିତ କରି ତଳେ ବନ୍ଦେ ପୁରୁଷୋତ୍ତମ ଜୟଗୁରୁ ପୁସ୍ତକ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ଲେଖକ ଶ୍ରୀ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଜୟଗୁରୁ ବନ୍ଦେ ପୁରୁଷୋତ୍ତମ